ଆସିଛି କେତେଦିନ ହେଲା। ତେଣୁ ଆଗରୁ ଆମେ କହିଛୁ ଏଇ ଯେଉଁ ୱେଭ୍ କୁହାଯାଏ, ୱେଭ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ମାନେ ଇଜ୍ ଏ ପ୍ରୋସେସ୍ ଅଫ୍ ପାଣ୍ଡେମିକ। ଆମର ଥାର୍ଡ଼ ୱେଭ୍ ପାଇଁ ଆମର କ'ଣ, ଆପଣମାନଙ୍କୁ ଆମେ ବି ବହୁତ ଥର କହିସାରିଲୁଣି, ଆ ପାଇଁ ଦୁଇଟି ଜିନିଷ, ଗୋଟେ ହେଲା ଆମର କେମିତି ଚିହ୍ନିବା ସର୍ଭେଲାନ୍ସ କାମ ଜାରି ରଖିବା, ଦୁଇରେ ହେଲା ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା। ଏଇ ପାଇଁ ପର୍ଯ୍ୟାପ୍ତ ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ଼୍ କରାହେଇଛି, ଯେଉଁଟା ଭ୍ୟାକ୍ସିନେସନ୍ ଚାଲିଛି, ଯେମିତି ଫୁଲ୍ ଭ୍ୟାକ୍ସିନେସନ୍ ଯେତେ ବେଶୀ ଭ୍ୟାକ୍ସିନେସନ୍ ହେଇପାରିବ ଆଜ୍ ପର୍ ଆଭେଲେବିଲିଟି ଅଫ୍ ଦି ଭ୍ୟାକ୍ସିନ୍। ତିନି ନମ୍ବର ଜିନିଷ ହେଲା ଏଇ ଯେଉଁ ଥାର୍ଡ଼ ୱେଭ୍ଟି ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେରଳର ଡାଟା ଆସିନି କେଉଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ବହୁତ ସର୍ଟ ଟାଇମ୍ କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଏଇଟା ଇଫେକ୍ଟ କରୁଛି। ଯେହେତୁ ଗୋଟେ ଭବିଷ୍ୟତବାଣୀ ଅଛି ଏକ୍ସପର୍ଟମାନଙ୍କର, ଯେହେତୁ ପେଡ଼ିଆଟ୍ରିକ୍ ଆଡୋଲେସେଣ୍ଟ ଲୋକମାନଙ୍କର ଇଫେକ୍ଟ ଆଧିରେ ବେଶୀ ହେବ, ତା ପାଇଁ ଆମର ଏଡିସନାଲ୍ ଯାହା ଟ୍ରେନିଂ ଦେବା କଥା, ଯାହା ଇକ୍ୱିପମେଣ୍ଟ କରିବା କଥା, ସେ ବ୍ୟବସ୍ଥା ଚାଲିଛି। ତେଣୁ ମେନ୍ ଜିନିଷ ହେଲା ଥାର୍ଡ଼ ୱେଭ୍ ହଉ, ଫୋର୍ଥ ୱେଭ୍ ହଉ, ଫିଫ୍ଥ ୱେଭ୍ ହଉ, ଯେହେତୁ ପାଣ୍ଡେମିକ୍ର ପ୍ରେଜେନ୍ସ ବର୍ତ୍ତମାନ ଅଛି, ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ଜାରି ରଖିବା, ଆମେ ବ୍ୟବସ୍ଥା କରିବା ଲୋକମାନଙ୍କର ଯାହାର ଦରକାର ହେବ ସେମାନଙ୍କ ଟ୍ରିଟମେଣ୍ଟ ହଉ, ଭ୍ୟାକ୍ସିନେସନ୍ ଚାଲୁ ରଖିବା, ଲୋକମାନଙ୍କୁ ବି କହିବା ଯେ ସେମାନେ କୋଭିଡ଼୍ ଆପ୍ରୋପ୍ରିଏଟ୍ ବ୍ୟବହାର ଠିକ୍ ଭାବରେ କରନ୍ତୁ।